ବିପରୀତ ଶବ୍ଦ ଉପରେ ମୁଁ ପୁଣି ଏକ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ କିଛି ନୂଆ ପ୍ରଶ୍ନ ରହିଛି, ଯାହା ପରୀକ୍ଷାରେ ନିଶ୍ଚୟ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ୍ୱେଶ୍ଚିନ୍ ନମ୍ବର 1, ଧୀରର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅଧୀର, ଅପସନ୍ ବି ଚଞ୍ଚଳ, ଅପସନ୍ ସି ତ୍ୱରିତ, ଅପସନ୍ ଡି ଅଧୀର। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଚଞ୍ଚଳ। କ୍ୱେଶ୍ଚିନ୍ ନମ୍ବର 2, କ୍ଷୀଣର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଶସ୍ତା, ଅପସନ୍ ବି ହ୍ରାସ, ଅପସନ୍ ସି ପୃଥୁଳ, ଅପସନ୍ ଡି ବଡ଼। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପୃଥୁଳ। କ୍ୱେଶ୍ଚିନ୍ ନମ୍ବର 3, ଗୁଣୀର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିର୍ଗୁଣ, ଅପସନ୍ ବି ଅଗୁଣ, ଅପସନ୍ ସି ନିର୍ଗୁଣୀ, ଅପସନ୍ ଡି ବୋକା। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନିର୍ଗୁଣ। କ୍ୱେଶ୍ଚିନ୍ ନମ୍ବର 4, ସମ୍ପଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଧନ, ଅପସନ୍ ବି ଅସମ୍ପଦ, ଅପସନ୍ ସି ବିସମ୍ପଦ, ଅପସନ୍ ଡି ବିପଦ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବିପଦ। କ୍ୱେଶ୍ଚିନ୍ ନମ୍ବର 5, ଦୟାଳୁର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିର୍ଦ୍ଦୟ, ଅପସନ୍ ବି ନିଷ୍ଠୁର, ଅପସନ୍ ସି ନିର୍ମମ, ଅପସନ୍ ଡି କଠୋର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନିର୍ଦ୍ଦୟ। କ୍ୱେଶ୍ଚିନ୍ ନମ୍ବର 6, ଖ୍ୟାତିର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନପଖ୍ୟାତି, ଅପସନ୍ ବି ଅପଖ୍ୟାତି, ଅପସନ୍ ସି କୁଖ୍ୟାତି, ଅପସନ୍ ଡି ସୁଖ୍ୟାତି। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅପଖ୍ୟାତି। କ୍ୱେଶ୍ଚିନ୍ ନମ୍ବର 7, ବହିରଙ୍ଗର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଅନୁରଙ୍ଗ, ଅପସନ୍ ବି ଆଭ୍ୟନ୍ତରୀଣ, ଅପସନ୍ ସି ଅନ୍ତରଙ୍ଗ, ଅପସନ୍ ଡି ସହିରଙ୍ଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଅନ୍ତରଙ୍ଗ। କ୍ୱେଶ୍ଚିନ୍ ନମ୍ବର 8, ଘାତର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପରାଘାତ, ଅପସନ୍ ବି ପ୍ରତିଘାତ, ଅପସନ୍ ସି ଅନାଘାତ, ଅପସନ୍ ଡି ପ୍ରଘାତ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପ୍ରତିଘାତ। କ୍ୱେଶ୍ଚିନ୍ ନମ୍ବର 9, ଅନୁରାଗର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସରାଗ, ଅପସନ୍ ବି ରାଗହୀନ, ଅପସନ୍ ସି ବିରାଗ, ଅପସନ୍ ଡି ରାଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିରାଗ। କ୍ୱେଶ୍ଚିନ୍ ନମ୍ବର 10, ଗାଲୁଆର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସତ୍ୟ, ଅପସନ୍ ବି ମିଛୁଆ, ଅପସନ୍ ସି ସତ୍ୟବାଦୀ, Option D Sattriya. ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ ରହିଲା। ଆପଣମାନଙ୍କ ଭିତରୁ କେଉଁ କେଉଁମାନେ ଏହାର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।